ଯେତେବେଳେ ଘରକୁ ଆସିକି ଶୋଇଛି, ସ୍ୱପ୍ନ ଆଦେଶ ହେଲା, ସେଠିକି ଯାଇଥିଲୁ, ମୋ ଶକ୍ତିକୁ ଉଦ୍ଧାର କାହିଁ ନକଲୁ, ଫେରି ଆସିଲୁ। ନମସ୍କାର ଆଜ୍ଞା, ମୋର ପରିଚୟ ରାଜେଶ୍ୱରୀ ମା ବେଲିଆ, ସାରା ବିଶ୍ୱରେ ବିଖ୍ୟାତ ମାଳିକ ବନିତ ପୀଠ। ମୁଁ ନବବର୍ଷରେ, ନୂତନ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ବନଦୁର୍ଗାଙ୍କର ଆଶୀର୍ବାଦରୁ, ମା ବନଦୁର୍ଗାଙ୍କର କୃପାରୁ ସମସ୍ତେ ସମସ୍ତଙ୍କର ପରିବାର ସୁଖ ଦୁଃଖର ପରିବାରକୁ ନେଇକି ଖୁସିରେ ଆନନ୍ଦରେ ରୁହନ୍ତୁ, ମୋର ଏତିକି ଶୁଭକାମନା ସମସ୍ତଙ୍କ ପାଇଁ। ଇଏ ବହୁତ ଅନେକ କିମ୍ବଦନ୍ତୀ ବି ରହିଛି, ମାଳିକା ବନିତ ପୀଠ ଇଏ କେମିତି ଉତ୍ପତ୍ତି ରହିଲା। ଯେତେବେଳେ ମୋତେ 7 ବର୍ଷ ହୋଇଥିଲା, ଆମର ଏ ଜାଗା ବାଡ଼ି ଘର ଦ୍ୱାର ନଥିଲା, ମୁଁ ଅନ୍ୟତ୍ର ଜାଗାରେ ଆମ ଘର ଦ୍ୱାର ଥିଲା। ଆମେ ଏ ପୀଠକୁ ଯେ ମୁଁ ବୁଲିବାକୁ ଆସିଥାଏ, ଏ ଜାଗା ଥିଲା ଘଞ୍ଚ ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ ଥିଲା। ମୋ ଛୁଆଟି ବେଳରୁ ଏ ଜଙ୍ଗଲରେ ଜାମୁକୋଳି ଖାଇବାକୁ ଆସିଥାଏ। ଯେତେବେଳେ ଜାମୁକୋଳି ଖାଇବାକୁ ମୋର ପ୍ରିୟ, ସବୁବେଳେ ବୁଲିବାକୁ ଆସିଥାଏ। ଦିନକର ତ କଥା କ'ଣ ହେଇଛି, ଯେତେବେଳେ ଏ ପୀଠକୁ ଏ ଜାଗାକୁ ଯେତେବେଳେ ବୁଲିବାକୁ ଆସିଥିଲି ଜାମୁକୋଳି ଖାଇବାକୁ, ମୋ ଗୋଡ଼ରେ ନାଗ ସାପ ଛନ୍ଦି ହୋଇଯାଇଥିଲା। ମୁଁ ପଡ଼ିଯାଇଥିଲି, ପଡ଼ିଯିବା ବେଳେ ହୁଙ୍କା ଉପରେ ପଡ଼ିଯାଇଥିଲି। ହୁଙ୍କା ଉପରେ ପଡ଼ିଯିବା ଫଳରେ ମୋ ମୁଣ୍ଡରେ ଆଘାତ ବାଜି, ଦେଖନ୍ତୁ ଏଠି ଆଘାତ ବାଜି ବି କ୍ଷତ ସ୍ଥାନ ବି ଏପର୍ଯ୍ୟନ୍ତ ବି ରହିଛି ଚିହ୍ନଟିଏ। ମୁଁ ପଡ଼ିଯାଇଥିଲି ହୁଙ୍କାରେ, ହୁଙ୍କାରେ ଯେତେବେଳେ ପଡ଼ିଯାଇଥିଲି ସେଠି ଗୋଟେ ତ୍ରିଶୂଳ ଥିଲା, ଦେବୀଙ୍କର ମୂର୍ତ୍ତି ଥିଲା, ତା ଭିତରେ ମାଆଙ୍କର ମଣି ବି ଥିଲା, ଦେବୀଙ୍କର ମୂର୍ତ୍ତି, ବିଭିନ୍ନ କଳଗୁଡ଼ି ହାଣ୍ଡିଏ, ବିଭିନ୍ନ ପ୍ରକାର ସରଞ୍ଜାମ ବି ମାଆଙ୍କର ରହିଥିଲା, ଅସ୍ତ୍ରଶସ୍ତ୍ର ବି। ସେହି ତ୍ରିଶୂଳଟି କ'ଣ ହୋଇଥିଲା ନା, ବାଜି ଯାଇଥିଲା ମୋ ମୁଣ୍ଡର, ମୁଣ୍ଡରେ ଯେତେବେଳେ ମୁଣ୍ଡରେ ବାଜିଯାଇଥିଲା ସେଠି ରକ୍ତ ଝରିବାକୁ ଲାଗିଥିଲା। ଯେତେବେଳେ ରକ୍ତ ଝରିବାକୁ ଲାଗିଥିଲା ମୁଁ ଭୟ ପାଇଁ ପଳାଇ ଆସିଥିଲି, ଆଡ଼େ ସାପକୁ ଦେଖିଲି, ସାଡ଼େ ବି ମୁଣ୍ଡ ଉପରେ ଆଘାତ ହେଲା। ଯେତେବେଳେ ଘରକୁ ଆସିକି ଶୋଇଛି, ସ୍ୱପ୍ନ ଆଦେଶ ହେଲା, ସେଠିକି ଯାଇଥିଲୁ, ମୋ ଶକ୍ତିକୁ ଉଦ୍ଧାର କାହିଁ ନକଲୁ, ଫେରି ଆସିଲୁ। ଏଇ ଘଟଣାକୁ ମୁଁ ଲୁଚେଇକି ରଖିଥିଲି, ତାପରେ ଘରେ ଏଇ ଘଟଣା କହିଲି ସବୁ କଥା। ଯେତେବେଳେ ମାଆକୁ କହିଲି, ଆମେ ସମସ୍ତେ ଗଲୁ ସେ ଜାଗାକୁ। ସେ ଜାଗାକୁ ଯେତେବେଳେ ଖୋଳିଲା ବେଳକୁ ଦେବୀଙ୍କର, ମାଆ ବନଦୁର୍ଗାଙ୍କର ମୂର୍ତ୍ତି ବାହାରିଥିଲା, ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ମାଆଙ୍କର ବାହାରିଥିଲା। ସେସବୁ ଜିନିଷ ଗୁଡ଼ାକ ମୁଁ ଲୁଚେଇକି ରଖିଦେଇଥିଲି। କାହିଁକି ଲୁଚେଇକି ରଖିଲି, ଯଦି ସେ ଜିନିଷ ଗୁଡ଼ାକ ପ୍ରଘଟିତ ହେବ, ଚାରିଆଡ଼େ ଜାଣିବେ, ଶତ୍ରୁ ଲାଗିଯିବେ, ବହୁତ ହଇରାଣ ହରକତ କରିବେନି। ଏଇଟା ବହୁତ, ମୁଁ ଯେତେବେଳେ 7 ବର୍ଷରୁ ଛୁଆଟି ବେଳରୁ ପୂଜା କରିଆସୁଛି, 12 ବର୍ଷ 13 ବର୍ଷ ହୋଇଗଲାଣି, ମାଆଙ୍କର ନାଁ ବିଖ୍ୟାତ ହୋଇସାରିଲାଣି। ମୁଁ ଛୁଆଟି ବେଳରୁ କିନ୍ତୁ ତା'ର ସେବା କରିଆସୁଥିଲି, ସେବାରତ ରହିଥିଲି। ମାଆଙ୍କୁ ସବୁବେଳେ ଲୁଚେଇକି ରଖିଥାଏ, ଗୋଟେ ନାଲି ଛିଟ କପଡ଼ାରେ ସବୁବେଳେ ଘୋଡ଼େଇକି ରଖିଥାଏ, ଆଗରେ ଜଗନ୍ନାଥଙ୍କୁ ପୂଜା କରିଥାଏ। କାଳେ କିଏ ମାଆଙ୍କୁ ମୋର ନେଇଯିବ କି ଚୋରେଇକି କ'ଣ କରିବେ, ସେଥିପାଇଁ ମୁଁ ସବୁବେଳେ ଲୁଚେଇକି ରଖିଥାଏ, ଜମା ଦେଖେଇନଥାଏ। ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଛୁଆଟି ବେଳରୁ ସମସ୍ତଙ୍କୁ ମୁଁ ଝାଡ଼ିଦିଏ, ଆଉସି ଦିଏ, ସେମାନଙ୍କୁ ଫୁଙ୍କି ଦିଏ, ଝାଡ଼ିଦିଏ, ସେମାନଙ୍କର ବହୁତ ବଡ଼ ବଡ଼ ରୋଗ ଭଲ ହୋଇଯାଏ, ସବୁ ପ୍ରକାର ସମସ୍ୟା ବି ତାଙ୍କର ଦୂର ହୋଇଯାଇଥାଏ। ଯେତେବେଳେ ଆସ୍ତେ ଆସ୍ତେ ଜାଣିବାକୁ ପାଇଲେ ସେଇଟା, ତଥାପି ଲୁଚାଇଲୁ, ବହୁତ ସମାଗମ ଘଟିଲା। ଯଦିଓ ସମାଗମ ଘଟିଲା, ଘର ଲୋକ, ମୋର ବାପା ମା ସବୁ ଲୁଚେଇ, ମୋର ଅଜା ଥିଲେ ମାହେଶ୍ୱରୀ ମଠର ଥିଲେ, ସେ ସେବାରତ ଥିଲେ, ମହେଶ୍ୱର ଆଚାର୍ଯ୍ୟ ବୋଲେ ସାରା ବିଶ୍ୱରେ ବିଖ୍ୟାତ, ସେଠିକି ସାଧୁ ସନ୍ତମାନେ ସେ ପୀଠକୁ ସବୁ ଆସୁଥିଲେ।